ତିର୍ତ୍ତୋଲରେ ପୋକ୍ସୋ ମାମଲା ଦୁଇ ଅଭିଯୁକ୍ତ ଗିରଫ। ତିର୍ତ୍ତୋଲ ଥାନାରେ ପୋକ୍ସୋ ଆଇନ ଅନୁଯାୟୀ ରୁଜୁ ହୋଇଥିବା ଏକ ମାମଲାରେ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତଙ୍କୁ ଲୁଚାଇ ରଖିବା, ଆଶ୍ରୟ ଦେବା ଏବଂ ପୋଲିସ ଗିରଫଦାରୀ ଏଡ଼ାଇବାରେ ସହଯୋଗ କରିଥିବା ଅଭିଯୋଗରେ ଉଭୟଙ୍କୁ ଗିରଫ କରାଯାଇଛି। ସୂଚନା ଅନୁଯାୟୀ 12 ଅଗଷ୍ଟ 2026ରେ ତିର୍ତ୍ତୋଲ ଥାନାରେ କେସ୍ ନମ୍ବର 374/2026 ରୁଜୁ ହୋଇଥିଲା। ବିଏନ୍ଏସ୍ର ଧାରା 126, 2, 74, 75, 2, 76, 351, 2, 3, 5 ସହ ପୋକ୍ସୋ ଆଇନ ଧାରା 8, 12 ଓ 17 ଅନୁଯାୟୀ ମାମଲା ରୁଜୁ ହୋଇଥିଲା। ଏହି ମାମଲାରେ ପୋଲିସ କଟକ ଜିଲ୍ଲା ସାଲେପୁର ଥାନା ଅଧୀନ ତଳପଡ଼ା ଗ୍ରାମର 29 ବର୍ଷୀୟ ମହେନ୍ଦ୍ର ରାଣା ଏବଂ ଜଗତସିଂହପୁର ଜିଲ୍ଲା ଅଭୟଚନ୍ଦପୁର ଥାନା ଅଧୀନ ତ୍ରିଲୋଚନପୁର ଗ୍ରାମର 26 ବର୍ଷୀୟ ମାନସ ଓରଫ ଅନନ୍ତ ସାହୁଙ୍କୁ ଗିରଫ କରିଛି। ପୋଲିସର ସୂଚନା ଅନୁସାରେ ମୁଖ୍ୟ ଅଭିଯୁକ୍ତ ରିନ୍ମୟ କୁମାର ସାହୁଙ୍କୁ ଲୁଚାଇ ରଖିବା ଓ ଆଶ୍ରୟ ଦେବା ସହ ପୋଲିସର ଗିରଫଦାରୀଙ୍କୁ ବଞ୍ଚାଇବାରେ ସହାୟତା କରିବା ଅଭିଯୋଗରେ ଏହି ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ପରେ ଉଭୟ ଅଭିଯୁକ୍ତଙ୍କୁ ମାନ୍ୟବର କୋର୍ଟକୁ ପଠାଯାଇଛି। ମାମଲାର ତଦନ୍ତ ଜାରି ରହିଛି। ତିର୍ତ୍ତୋଲ ପ୍ରସେନଜିତ ଦାସଙ୍କ ସହ ସୋନାଲି ପଣ୍ଡାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ ଓଡ଼ିଶା।